ବାମପାର୍ଶ୍ୱ ସାଇକୂଳ ବ୍ରାଞ୍ଚ କେନାଲ ଭାୟା ସୁକିନ୍ଦାରୁ ଘସିପୁରା ଅଞ୍ଚଳରେ ପ୍ରବେଶ କରି ମଦନପୁର ପଞ୍ଚାୟତ ଅଧୀନ କେତୋଟି ଗ୍ରାମରେ ଏପର୍ଯ୍ୟନ୍ତ ଏହାର ରୂପରେଖ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ମଛାଳ, ସାଇକୂଳ, ପଣ୍ଡୁଆ, ଖଲଣା, ତରୁଆ, ବାତ ଏବଂ ଶାଳଦେଇ ଭଳି 8ଟି ପଞ୍ଚାୟତରେ କେନାଲ ସମ୍ପ୍ରସାରଣ ନେଇ ଜମି ଅଧିଗ୍ରହଣ ଅଦ୍ୟାବଧି ହୋଇନଥିବାରୁ ଏହାର ରୂପରେଖ ସମ୍ପୂର୍ଣ୍ଣ ବାଟବଣା ହୋଇଥିବାର ଖବର ଏବେ ପଦାରେ ପଡ଼ି ହାଟରେ ଗଡ଼ୁଛି। ଏହି ପଞ୍ଚାୟତ ଗୁଡ଼ିକରେ ଶହ ଶହ ହେକ୍ଟର ଚାଷ ଜମି ବହୁ ପ୍ରତୀକ୍ଷିତ ରେଙ୍ଗାଲି ଜଳସେଚନ ଯୋଜନାରୁ ବଞ୍ଚିତ ହେବାକୁ ଯାଉଥିବାରୁ ଏବେ ଏ ଅଞ୍ଚଳର ଚାଷୀକୂଳ ହତାଶ ହୋଇ ଏହି ପ୍ରକଳ୍ପକୁ ବିରୋଧ କରିବାକୁ ସଜବାଜ ହେଲେଣି। ସାଇକୂଳ ଆଞ୍ଚଳିକ ଉନ୍ନୟନ ପରିଷଦର ଆବାହକ ବ୍ରହ୍ମାନନ୍ଦ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଗୁରୁବାର ଦ୍ୱିତୀୟ ଥର ପାଇଁ ସାଇକୂଳ ଦୁର୍ଗା ମଣ୍ଡପ ନିକଟରେ ଏକ ଚାଷୀ ଜାଗରଣ ସଭା ଅନୁଷ୍ଠିତ ହୋଇଛି। ସେପଟେ ଆଠଗୋଟି ପଞ୍ଚାୟତବାସୀଙ୍କ ଏଭଳି ମେଳି ସମ୍ପର୍କରେ ବିଭାଗୀୟ ଅଧିକାରୀ କିଛି ଜାଣିନଥିବା କହିଛନ୍ତି। ହେଲେ ବିଭାଗୀୟ ଅଧିକାରୀ 8 ପଞ୍ଚାୟତବାସୀଙ୍କୁ ଆଦ୍ୟାବଧି ଅନ୍ଧାରରେ ରଖିଥିବା ଚାଷୀମାନେ ପାଲଟା ଅଭିଯୋଗ କରିଛନ୍ତି। ତେଣୁ ଅନ୍ନଦାତାମାନଙ୍କର ସ୍ୱାର୍ଥ ରକ୍ଷା ଓ ସେମାନଙ୍କୁ କେନାଲ ପାଣିରୁ ବଞ୍ଚିତ କରିବା ଏକ ନିନ୍ଦନୀୟ କାର୍ଯ୍ୟ ବୋଲି ଆବାହକ ବ୍ରହ୍ମାନନ୍ଦ ପଟ୍ଟନାୟକ ମତବ୍ୟକ୍ତ କରିବା ସହ ଏହି ସମସ୍ୟାର ତୁରନ୍ତ ସମାଧାନ କରିବା ପାଇଁ ଜିଲ୍ଲାପାଳ, ବିଭାଗୀୟ ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠାରେ ଗୁହାରି କରିବାକୁ ସଭାରେ ନିଷ୍ପତ୍ତି ନିଆଯାଇଛି। ସେପଟେ ଆଜିର ଚାଷୀ ସମାବେଶରେ ସାଇକୂଳ ଆଞ୍ଚଳିକ ମଞ୍ଚ ଗଠନ କରାଯାଇ ସଭାପତି ଭାବେ ବ୍ରହ୍ମାନନ୍ଦ ପଟ୍ଟନାୟକଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଛି।